জীব କିଛି ମୁର୍ଗା ତେଣୁ ଯିଏ ପଠେଇଛି ଯିଏ ନଉଛି ତାରି ପାଦରେ ଯଦି ମନ ଦେଇଦବା ରେଖାର ବିନ୍ଦ କଲଶ ଭୋଜଗାର ମୁଗାରି ପତ୍ର ମକରାନ୍ତ ସମତ୍ର ସନ୍ଥେଇ ଯତିର୍ନିତଂ ପରମ ଯୋଗୀ ବିରଚନୀୟ ବନ୍ଦେ ମହାପୁରୁଷ ତେ মহাপুরুষ শতক দেউ পাদরে রেখার বৃন্দ কলস ধ্বজকার মুখায় জ্ঞানাচারী সন্ধ্যাচারী তপস্বী জনমানে যে পাদকে চিন্তনা করতে তপস্বী সন্ন্যাসী ভাগবত କହିଛନ୍ତି ହେଲେ ସାଷ୍ଟାଙ୍ଗ ଯୋଗାସନେ ବସି ସନ୍ନ୍ୟାସୀ କିଏ ତୁ ବାବାଜୀ କେତେ ପ୍ରକାର କହିଲୁ? ଆଜ୍ଞା ବାବାଜୀ 4 ପ୍ରକାର ବାବାଜୀ ଆଜ୍ଞା ଚାଳୁଆ ଗାତୁଆ କଂଛା ଅତଂଛା 4 ପ୍ରକାର ବାବା 4 ପ୍ରକାର ବାବା ଆଜ୍ଞା ଚାଳୁଆ ଯେ ଗାଁରେ ଟୁଙ୍ଗି କରିକି ରହୁଛନ୍ତି ସେ ହେଲେ ଚାଳୁଆ ଗାତୁଆ ଆପଣ ଯିବେ ଖଣ୍ଡଗିରିରେ ଦେଖିବେ ଗୁମ୍ଫା ଭିତରେ ସବୁ ଅଛନ୍ତି କଂଛା ବୋଲେ ଆପଣ ପୁରୀରେ ଦେଖିବେ ସବୁ କାଞ୍ଚି ଦେଇଥିବେ ମୁଣ୍ଡ ସିଏ ହେଲେ କଂଛା ବାବା ଅକଂଛା ବୋଲି ସେ କାଞ୍ଚି ନଥିବେ ସବୁ ଜଟା ସବୁ ଲମ୍ବି ଯାଇଥିବ ଦାଢ଼ି ଲମ୍ବି ଯାଇଥିବ କେଶ ଲମ୍ବି ଜଟା ହେଇଯାଇଥିବ ସିଏ ହେଲେ ଅକଂଛା ଆମ ଜୀବନ ପଥ ପାଇଁ ଭାଇମାନେ ବାବୁମାନେ ସଜ୍ଜନ ମା ମାନେ 4ଟି ପ୍ରଥା କ'ଣ ପ୍ରଥମେ ବ୍ରହ୍ମଚର୍ଯ୍ୟ ବ୍ରହ୍ମଚର୍ଯ୍ୟ ପତ୍ନୀ ଗ୍ରହଣ